ନମସ୍କାର, କୋଶଲ ଟିଭିକୁ ସ୍ୱାଗତ କରୁଛି ମୁଁ ମାନସ। ପଦ୍ମପୁର ଉପଖଣ୍ଡ ମେଲଛାମୁଣ୍ଡା କେନ୍ଦୁପତ୍ର ରେଞ୍ଜ ଅଧୀନସ୍ଥ ସର୍ଗିବାହାଲ କେନ୍ଦୁପତ୍ର ଅଫିସ ପରିସରରେ ଥିବା ଇଛାପାଲି ପତ୍ର ଫଡ଼ିରୁ ପ୍ରାୟ 3,80,000 ଟଙ୍କା ମୂଲ୍ୟର କେନ୍ଦୁପତ୍ର ଚୋରି ହୋଇଥିବା ପଦ୍ମପୁର ଥାନାରେ ଅଭିଯୋଗ ହୋଇଛି। ମେଲଛାମୁଣ୍ଡା କେନ୍ଦୁପତ୍ର ରେଞ୍ଜର ପହଲି ବେହେରାଙ୍କ ଲିଖିତ ଅଭିଯୋଗ କ୍ରମେ ତାରିଖ 12/9/2020 ସକାଳ 6ଟା 30 ମିନିଟରେ ଜଗୁଆଳି ଜଣକ ରେଞ୍ଜର ବେହେରାଙ୍କୁ ଚୋରି ସମ୍ବନ୍ଧରେ ଫୋନ ଯୋଗେ ଜଣାଇଥିଲେ। ଏହାପରେ ରେଞ୍ଜର ଉପରିସ୍ଥ ଅଧିକାରୀଙ୍କୁ ଜଣାଇ ଘଟଣାସ୍ଥଳରେ ପହଞ୍ଚିଥିଲେ। ସେଠାରେ ପହଞ୍ଚି 18 ବସ୍ତା ଓ 131ଟି ବିଡ଼ା କେନ୍ଦୁପତ୍ର ଚୋରି ହୋଇଥିବା ସୁନିଶ୍ଚିତ ହେବା ପରେ ପଦ୍ମପୁର ଥାନାରେ ଅଭିଯୋଗ କରିଥିଲେ। ପାଖାପାଖି ଲକ୍ଷ ଲକ୍ଷ ଟଙ୍କାର ସରକାରୀ ସମ୍ପତ୍ତିକୁ ଗୋଦାମ ଭିତରେ ସୁରକ୍ଷିତ ନ ରଖି ଖାମଖିଆଲି ଭାବରେ କାହିଁକି ଏକ ଖୋଲା ବାରଣ୍ଡାରେ ରଖିଲେ? ଏହା ସୁପରିକଳ୍ପିତ ଯୋଜନା ଥିଲା କି? ଏହା ସହ ଦୁଇ ଜଣ ରାତ୍ରି ଜଗୁଆଳି ଥାଇ କିପରି ଗୋଟିଏ ଟ୍ରକରେ ଭର୍ତ୍ତି ହେବା ପରିମାଣର କେନ୍ଦୁପତ୍ର ଚୋରି ହୋଇଗଲା, ଯାହା ଲୋକଙ୍କ ମନରେ ସନ୍ଦେହ ସୃଷ୍ଟି କରୁଛି। ଏହା ସହିତ ଯେଉଁ ପାଖାପାଖି 12 ଜଣ କର୍ମଚାରୀ ପତ୍ର ବାନ୍ଧିବା କାର୍ଯ୍ୟରେ ନିୟୋଜିତ ଥିଲେ, ସେମାନେ ରାତିରେ ସେଠାରେ ଥାଇ ମଧ୍ୟ ଜାଣିପାରିଲେ ନାହିଁ, ତାହା ମଧ୍ୟ ଲୋକମାନଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ବିଗତ ବର୍ଷରେ ଏଭଳି ମିଠାପାଲି ଗୋଦାମରୁ 40 ବସ୍ତା କେନ୍ଦୁପତ୍ର ଚୋରି ହୋଇଯାଇଥିବା ବେଳେ ଟ୍ରକଟି ବାଲେଶ୍ୱରରେ ଧରା ପଡ଼ିଥିବା ନାଟକୀୟ ଭାବେ ସିଜି ଇନଚାର୍ଜକୁ ସସ୍ପେଣ୍ଡ କରିବା ଘଟଣା କୋଶଲ ଟିଭିରେ ପ୍ରସାରିତ ହେବା ପରେ ଚୋରି ଘଟଣାରେ ସମ୍ପୃକ୍ତ ଜଣେ ବିଭାଗୀୟ ଅଧିକାରୀ ରେଞ୍ଜରକୁ ମଧ୍ୟ ସସ୍ପେଣ୍ଡ କରାଯାଇଥିଲା। ଏଣୁ ଏହି ମୂଲ୍ୟବାନ ସବୁଜ ହୀରା ଚୋରି ରାକେଟରେ ବିଭାଗୀୟ ଅଧିକାରୀ ସମ୍ପୃକ୍ତ ଥିବା ସ୍ପଷ୍ଟ ଜଣାପଡୁଛି। ଫଡି ପୋଡି କିମ୍ବା କେନ୍ଦୁପତ୍ର ଚୋରି ପରେ ବିଭାଗୀୟ ଅଧିକାରୀ କେବଳ ପୋଲିସ କେସ୍ କରି ସେହି କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଯାଉଛନ୍ତି। କ୍ଷତି କେବଳ ସରକାରଙ୍କର। ଏଣୁ ଏଭଳି ଏକ ସ୍ପର୍ଶକାତର ଘଟଣାକୁ କ୍ରାଇମବ୍ରାଞ୍ଚକୁ ହସ୍ତାନ୍ତର କରାଗଲେ ପ୍ରକୃତ ଦୋଷୀ ଧରା ପଡନ୍ତା। ବରଗଡ଼ରୁ ଅସିତ କୁମାର ସ୍ୱାଇଁ ଓ ବିଜୟ କୁମାର ସାହୁଙ୍କ ରିପୋର୍ଟ, କୋଶଲ ଟିଭି। ମୋ ନାଁ ପହିଲା ବେହେରା, ଇନଚାର୍ଜ ମେଲଛାମୁଣ୍ଡା କେନ୍ଦୁଲିଫ୍ ରେଞ୍ଜ। ମୁଇଁ 12 ତାରିଖ ସକାଳେ ମୋତେ ୱାଚର୍ ଯେତେବେଳେ ଫୋନ୍ କଲା, ଆଜ୍ଞା ଆମର ଇଛାପାଲି ଫଡ଼ିର ବସ୍ତା ଗୁଡ଼ାକ ଚୋରି ହେଇଛି ଆଜ୍ଞା ବୋଲି କହିଲା ଯେତେବେଳେ, ସେତେବେଳେ ମୁଁ ସ୍ପଟ୍କୁ ଆସିକିରି ସାର୍ଙ୍କୁ ଜଣାଇଲି, ଏସିଏଫ୍ ସାର୍ଙ୍କୁ ଆଉ ଡିଏଫ୍ଓ ସାର୍ଙ୍କୁ ଜଣାଇଲି। ACF sir, ACF sir, ACF sir madam ଆଉ ସେକ୍ସନ୍ ଇନଚାର୍ଜ ଫରେଷ୍ଟର ପହଞ୍ଚି ଆମେ ଷ୍ଟୋର୍ ମାନେ ସେ ଚୋରି ହେବା ଜାଗାରେ ଆମେ ସବୁ ଅନୁଧ୍ୟାନ କଲୁ ଆଉ ଜାଣିବାକୁ ପାଇଲୁ ଯେ ସେଠିରେ 18 ବସ୍ତା ଆଉ 131 ବଣ୍ଡଲ ସେଥିରେ ଷ୍ଟକ୍ରେ ନଥିଲା ସାର୍। ଆଉ ତା'ର ଅନୁମାନିକ ମୂଲ୍ୟ 3,80,000 ପାଖାପାଖି ହେବ। ରାତିରେ ସାର୍ ମେଟ୍ ଥିଲା ଆଉ ତିନି ଚାରିଟା ଖୁଣ୍ଟିବାଲି ଲୋକ ଥିଲେ, ବେଲେ 10-12 ଲୋକ ଥିଲେ। ଆଉ ନାଇଁ, ସେ ତ ମେଟ୍ ତ ଶୋଇଥିଲା। ମେଟ୍ ତ କହୁଛି ମୁଁ ସେଇ ଜାଗାରେ ଶୋଇଥିଲି କହୁଛି ମେଟ୍। ସେ ତ ଜାଣିବା କଥା, ସେମାନଙ୍କର ତ ମାନେ ଦାୟିତ୍ୱ ସେ ଜାଗାରେ ଫଡ଼ିରେ ଥିଲେ ମାନେ ତାଙ୍କୁ ଫଡ଼ି ମାନେ ବନ୍ଧେଇ କରିବେ, ଜଗିକି ରହିବେ, ସେ ଫଡ଼ିର ସିଜିକୁ ଦେବା ପର୍ଯ୍ୟନ୍ତ ସେମାନେ ଜାଣିବା କଥା। ସିଜିରେ ତ ନାଇଟ୍ ୱାଚର୍ ଦୁଇଟା ଥିଲେ କି ସେ ସର୍ଗିବାଲ ସିଜି କ୍ୟାମ୍ପସ୍ ଭିତରେ ଅଛି ଫଡ଼ି। ମୁଁ ତ କାମ ଜାଣିପାରୁନି କାହା ମାନେ ସେ ଜାଗାରେ ଯଦି ଶୋଇଲେ ସେ ଚୋରି କଲେ, ମାନେ ଚୋରି ଯଦି ସନ୍ଦେହ କାହାକୁ କରିବେ, ସେ ସେଟା ବୋଧେ ଫୋର୍ ହ୍ୱିଲର୍ ହେଇଥିବ ଆଉ ଟ୍ରକ୍ ଟ୍ରକ୍ ହେଇଥିବ ସାର୍। ଦେଖନ୍ତୁ, ଗତକାଲି ଆମର ମେଲଛାମୁଣ୍ଡା ସେ ରେଞ୍ଜର ରେଞ୍ଜର ସେ ଗୋଟେ ରିପୋର୍ଟଟେ ଦେଇଛନ୍ତି ଯେ ତାଙ୍କର ଯେଉଁ ଅଛି ଇଛାପାଲିରେ ଆମର କେନ୍ଦୁପତ୍ରର ଡିପୋ ଅଛି, ଫଡ଼ି ଅଛି, ସେଇଠି ସେ 18 ବସ୍ତା ଆଉ ତା ସହିତ ଗୋଟେ ବସ୍ତାରେ ଆରାଉଣ୍ଡ ସେ 12ଟା ଇଏ ରହୁଛି, 12ଟା ବଣ୍ଡଲ, ଆଉ ତା ସହିତ 131 ଆଉ ଅଲଗା ବଣ୍ଡଲ ଯେଉଁଟା ଥିଲା, ଟୋଟାଲ୍ ସେମିତି ସବୁ ଚୋରି ହେଇଛି କେନ୍ଦୁପତ୍ର। ତ ସେ ତାଙ୍କରି ରିପୋର୍ଟରେ ଆମେ ଗୋଟେ କେସ୍ଟେ କରିଛୁ। କେସ୍ ନମ୍ବର 206 ଅଣ୍ଡର ସେକ୍ସନ୍ 379 ଆଇପିସିରେ କେସ୍ଟା ହେଇଛି ଆଉ ତା ଉପରେ ତଦନ୍ତ ବି ଚାଲିଛି।